ଆସ ପିଲାମାନେ ଗୀତ ଗାଇବା। ରେଳ ଚାଲେ ଛୁକ୍ ଛୁକ୍, ବେଙ୍ଗ ଡିଏଁ ଫକ୍ ଫକ୍, ହୀରା ଚମକେ ଚକ୍ ଚକ୍, ଭାତ ଫୁଟେ ଟକ୍ ଟକ୍। ସାପ ଚାଲେ ସର୍ ସର୍, ମଟର ଚାଲେ ଘର ଘର, କଳର ପାଣି ଭର ଭର, ଲୁହ ଝରେ ଝର ଝର। କେଁ କଟର ଶଗଡ଼ ଗାଡ଼ି, ଉଡ଼ାଜାହାଜ ଆକାଶ ଉଡ଼ି, ଧଳା ଚକ୍ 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 ଖଡ଼ି, ଲେଖିବା ଆମେ ଧାଡ଼ିକି ଧାଡ଼ି। ବାଜା ବଜାଇ ଢମ୍ ଢମ୍, ମୟୂର ନାଚେ ଛମ୍ ଛମ୍, କଳା ବାଦଲ ଥମ୍ ଥମ୍, ଝୁମୁକା ବାଜେ ଝମ୍ ଝମ୍। ବାଣ ଫୁଟିଲା ଢୋ ଢୋ, ବେଲୁନ୍ ଫାଟିଲା ଠୋ ଠୋ, ଚଟ୍ ଚଟ୍ କରି ଖାଇବା ମିଠା, ଗରମ ଗରମ କାକରା ପିଠା।